ଏଇଠୁ ଯାଇକି ଆଣୁଛନ୍ତି ଏ ଆଣୁ ତିନି ସାଇ ଯାକର ହେ ଗୋଟାକ କୁହ ଜଣକେ ତିନିଟା ଚାରିଟା ଯାକ ଧରିକି ଯାଉଛି ଗୋଡ଼ା ମାଛିଆ ମୋର ଚାରିଟା ଯାକ ବୁଲିବେ ସେ ଯାଇକି ବୁଲେଇବୁ ବୋଇଟା ଅନେଇକି ସବୁ ଆଇଦେଲେ ଗୁଥା ହେଇକି ଗଦା ଦୋଳ ଟିକେ ଯିବୁ ନା ଖାଲ ନେବୁ ଆମେ ନା ହାଇ ଲୋ ହେ ବାପ ଭଗବାନ ତମକୁ ଭଗବାନ ଭଗବାନ ତମକୁ ଭଜେ ସରପଶ କରୁ ଉପା ମୋର ଟିକେ ଦୟା ପଡ଼ିକି ଦିଅ ଟିକେ କ'ଣ ଟିକେ ଉଜାଣି ଦିଅ ଆମେ କୁଆଡ଼େ ଯିବୁ ଆଉ ସେନ୍ତେରୀ ଗ୍ରାମରେ ପାଣି ଟିକେ ପାଇଁ ହନ୍ତସତ ସିଧାସଳଖ ବର୍ତ୍ତମାନ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି ଏଠି ଯେତେବେଳେ 100-200 ପରିବାର ରହୁଛନ୍ତି କିନ୍ତୁ ଗୋଟେ ଟ୍ୟୁବ୍ୱେଲ୍ ରହୁଛି ଜଣେ ଯଦି ପାଣି ନେଉଛନ୍ତି ଅନ୍ୟମାନଙ୍କୁ ପୁରା ଏଇଠି ଲାଇନ୍ କରିକି ରହିବାକୁ ପଡ଼ୁଛି ଇଏ ସବୁଠୁ ଗୋଟେ ବଡ଼ ଦୁଃଖଦାୟକ ଏବଂ ଲଜ୍ଜାଜନକ ଘଟଣା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ କିନ୍ତୁ ଗୋଟାଏ ଟ୍ୟୁବ୍ୱେଲ୍ରେ ଯଦି ପାଣି ମାରୁଛନ୍ତି ଅନ୍ୟମାନେ ମଧ୍ୟ ଲାଇନ୍ରେ ଛିଡ଼ା ହେଇକି ରହିଛନ୍ତି ଏହି ଦୃଶ୍ୟ ଆମେ ଆପଣଙ୍କୁ ଟ୍ୟୁବ୍ୱେଲ୍ରୁ ପାଣି ମାରୁଛନ୍ତି ଆଉ 5 ଜଣଙ୍କୁ ଲାଇନ୍ କରିବାକୁ ପଡ଼ୁଛି ଇଏ ବାସ୍ତବରେ କେଉଁଠି ନା କେଉଁଠି ପାଣିର ସମସ୍ୟା କେମିତି ଦୂର ହେବ ଏବଂ ଗୋଟେ ଟ୍ୟୁବ୍ୱେଲ୍ ଜାଗାରେ କେମିତି ପାଣି ଟିକିଏ ସୁବିଧାରେ ତାଙ୍କୁ ମିଳିବ ଏ ବିଷୟରେ ବି ଆମେ ଆଲୋଚନା କରିବା ଆଗକୁ ମଧ୍ୟ ଖରାଦିନ ଆସିଲାଣି ମା ଏଇ ଯେଉଁ ଗୋଟେ ଟ୍ୟୁବ୍ୱେଲ୍ରେ ପାଣି ଆସୁଛି ସେଇ ପାଣି ହେଇଯାଉଛି ଆପଣଙ୍କୁ ବଢ଼େ ଏମିତି ହଇରାଣ ହେଉଛୁ ଯିଏ ନେଇଥିବ ନେଇଥିବ ଯିଏ ନ ନେଇଥିବ ହଇରାଣ ହେଉଛୁ ଆଉ ପାଣି ନେବା ପାଇଁ ହଇରାଣ ହେଉଛୁ ଆସିକି ତିନି ସାଇ ଯାକର ଏ ଗୋଟାକ କୂଅରେ ଠିଆ ହେଉଛୁ ଘରେ କାମ କରିବୁ କ'ଣ ଏ କୂଅ ମୂଳେ ଠିଆ ହେଇଥିବ ଏମିତି ହେଇକି କେତେ କେତେ ବର୍ଷ ହେଲାଣି ଏମିତି ହେଇଛି ଏବେ ହେଇଗଲାଣି କେତେ ବର୍ଷ ହେଲା ଏଠି ଗୋଟେ ନଳକୂଅ ଥିଲା ଯେ ସେ ନଳକୂଅ କୂଅ ଖୋଲିଲାକୁ ଅସଜ ହେଇଗଲା 10-25 ବର୍ଷ ହେବ ଖରାଦିନେ ଆହୁରି ରଣ୍ଡିଆ ମାଡ଼ଗୋଳ ଲାଗି କେମିତି ଝଗଡ଼ା ଝାଟି ଲାଗୁଛୁ ଏମିତି ଆଉ ଜାନକୀ 20 ବର୍ଷ ହେଲାଣି ଝଗଡ଼ା ହଉଛି ନା ନାହିଁ ଝଗଡ଼ା ଝାଟି ହଉଛୁ ପାଣି ଝଗଡ଼ା ହେଉଛୁ ନେଇକି ଯାଉଛୁ ଠିଆ ହେଇକି ଆଉ ଆପଣ କେଉଁଠୁ ଆସ କେତେ ବାଟରୁ ଆସିଲେ ଏଇ ମୁଣ୍ଡରୁ ଆସିଛୁ ମୁଣ୍ଡରେ ନାହିଁ ନାଇଁ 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 ଚାରି ସେଇ ତଳକୁ ପୁଣି ଆହୁରି ଘର ଅଛି ତାହେଲେ କେତେ ପରିବାର ଅଛି ଏଠି 150 ଘର ହଁ 150 ଘରରେ ଗୋଟେ ଟ୍ୟୁବ୍ୱେଲ୍ ହଁ ଏଇ ଗୋଟା କଥା ଏଇ ଗୋଟା ଆଚ୍ଛା ଅଭିଯୋଗ କାହାକୁ କରିଛନ୍ତି ଆମେ ଅଭିଯୋଗ କଲୁଣୁ କେହି ପଞ୍ଚାୟତରେ ଯାଇକି କହିଲୁଣୁ ସବୁଠି କହିଲୁଣି କାହିଁ କିଛି କେହି ଦେଉନାହାନ୍ତି ଆଉ ଅଭିଯୋଗ କଲା ପରେ ନା କିଛି ଶୁଣୁନୁ ଶୁଣୁନୁ ଦେଉନାହାନ୍ତି ତ କି ଆଉ ଗୋଟେ ଟ୍ୟୁବ୍ୱେଲ୍ ହେଲେ ସୁବିଧା ହଁ ଆଉ ଗୋଟେ ହେଲେ ସୁବିଧା ହେବ ନହେଲେ ଦିଅନ୍ତୁ ସୋଲାର ଦିଅନ୍ତୁ ଏଡ଼େ ବଡ଼ ପଞ୍ଚାୟତ ଆମର ମୌଜା ଖାଇବାକୁ ଅସୁବିଧା ପିଲାମାନେ ଦେଖୁଛନ୍ତି ନାହିଁ ଛୋଟ ପିଲାମାନେ ସେଥିପାଇଁ ଆମକୁ ସୋଲାର ଦିଅନ୍ତୁ ଗାଁରେ ବହୁତ ପିଲା କିନ୍ତୁ ଅଛନ୍ତି କେତେ ପିଲା ଦେଖ ଆହୁରି ସ୍କୁଲ ଟ୍ୟୁସନ୍ କରିଯାଇଛନ୍ତି ଏବେ କେତେଜଣ ପରିବାର ଠିଆ ହେଇଛୁ ଏକ ପଟିଆ ବାଡ଼େ ବାଡ଼େ ପାଣି ନେବାରେ ନଳକୂଅ ଅସଜ ହେଇଯାଉଛି ସେଠୁ ଦୌଡ଼ା ଦିନକୁ କେତେ ଥର ପାଣି ନେଉଛୁ ଗୋରାରେ ଯା ପରିବାରକୁ ଚାହିଁକି ଯିଏ ହଁ କିଆର 8 ଯୋଡ଼ା କାହାର 10 ଯୋଡ଼ା ଏମିତି ନେଉଛୁ ଆଉ ହଁ ହାଲିଆ ନାଗୁଛି ଗୋଡ଼ା ହାତ ବାତ ହେଇଗଲାଣି